ଭଲ ଭାବରେ ଦେଖିନିଅନ୍ତୁ ଏହି ଖାଲ ଖମାରେ କାଦୁଅ ପାଣି ପରିପୂର୍ଣ୍ଣ ଏହି ରାସ୍ତାକୁ ମାଟି କାଦୁଅ ରାସ୍ତାର ଭ୍ରମ ସୃଷ୍ଟି କରୁଥିବା ଏହି ପକ୍କା ରାସ୍ତା ହେଉଛି 12/9/2022 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ନବନିର୍ମିତ ପିଚୁ ରାସ୍ତା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ଛକଠାରୁ ଡେଙ୍ଗା ତୁଟାଗୁଡ଼ା ଯିବା ରାସ୍ତା ରାସ୍ତାର ପାର୍ଶ୍ୱରେ ଲାଗିଥିବା ଫଳକ ଅନୁସାରେ ଏହି ରାସ୍ତା 2,30,63,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଛି 12/9/2022 ଏହାର କାମ ଆରମ୍ଭ ହୋଇ 11/6/2023 ଶେଷ ହୋଇଥିଲା ତେବେ କାର୍ଯ୍ୟ ଶେଷ ହେବାର ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ରାସ୍ତାରେ ଖାଲି ସ୍ଥାନେ ସ୍ଥାନେ ପିଚୁ ଉଠୁଛି ତାହା ନୁହେଁ ପୁରା ରାସ୍ତାର ଅନେକ ସ୍ଥାନରେ ପିଚୁ ପ୍ରାୟ 2 ଫୁଟ ଦବିଯାଇ କାଦୁଅ ରାସ୍ତାରେ ପରିଣତ ହୋଇଛି ସାରା ରାସ୍ତାର ଅନେକ ସ୍ଥାନରେ ପ୍ରାୟ 2 ଫୁଟର ଗାତ ହୋଇଯାଇଛି ଫଳରେ ଏହା ପିଚୁ ରାସ୍ତା ନା ମାଟି ରାସ୍ତା ତାହା ଚିହ୍ନିବା କଷ୍ଟକର ହୋଇପଡ଼ିଛି ସେ ରାସ୍ତା ବର୍ଷା ହେଲେ ପାଣି ଧରେସି ସାର୍ କଣଲେ ଖାଲାଚେ କଣଲେ ଢେପାଚେ ରାସ୍ତା ବାଟେ ବାଟେ ପାଣି ଧରେସି ହେଲେ ଆମେ ଗାଡ଼ି ଘୋଡ଼ା ସାଙ୍ଗେ ଆଇବା ଲୋକ ପିଲାମାନେ ଆଇବା ମିଶା ଆମେ ତ ମା ମାନେ ଚାଲିକି ନା ଗାଇବୁ ଚାଲିକି ନା ଆଇଲା ବେଲେ ପାଣି ରହି ଯାଇସି ବହୁତ ଅସୁବିଧା ହେଲେ ଗାଇଲୁନି ଆମେ ପିଚୁ ରାସ୍ତା କରଲା ଯେ ସିନା ମାଟି ରାସ୍ତା ସମାନ ନାହିଁ ସାର୍ ମାଟି ରାସ୍ତା ହେଲା ଭଲ ରହିଲା ଏବେ ପିଚୁ ରାସ୍ତା ଆମେ ମାଗିଲୁ ସିନା ଆମକୁ ଦେଲା ମନା ନାହିଁ ହେଲେ କରବା ଲୋକ ବହୁତ ଅସୁବିଧାରେ କରିଦେଲେ ପଇସା ଯାକ ସବୁ ଖାଇଦେଲେ ଖରାପ ରାସ୍ତା କରିଦେଲେ 50 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ସାର୍ ଆମର ଜନ୍ମରୁ ଏଇ ରାସ୍ତା କେବେ ହେଇନଥିଲା କିନ୍ତୁ ବର୍ତ୍ତମାନ 2024ରେ ତିଆରି ହେଲା 6 ମାସ ଯାଇ ନାହିଁ ରାସ୍ତା କେମିତି ଖରାପ ହେଲା କାମ କେମିତି ହେଲା ତାଙ୍କେ ତ ଜାଣିଥିବେ ନା କେମିତି କାମ କରିଲେ କେମିତି ଅରିଜିନାଲ ହବ ଡୁପ୍ଲିକେଟ୍ ହବ ଯାଇ ପାଇ ମିଶି ତାଙ୍କର ଇଏ ଯାକ ମିଶି ସବୁ ପଇସା ଖାଇଦେଇଥିବେ ଡୁପ୍ଲିକେଟ୍ କାମ କରୁଥିବେ ସେଇଟା ପାଇଁ ବୋଲି ରାସ୍ତା 6 ମାସ ମିଶା ଗଲା ନାହିଁ ତ ରାସ୍ତା ଆମକୁ ଏମିତି ଅସୁବିଧା ରାସ୍ତା ଥିଲା ଆମେ ବର୍ଷା ଅନ୍ଧାରୁ କେମିତି ଆଶା ଯାଉ ଆଜ୍ଞା ଗାଡ଼ି ଘୋଡ଼ା ପଞ୍ଚର ହେଇଯାଉଛି ସାଇକେଲ ବି ସ୍ଲିପ୍ ହେଇଯାଉଛି ଡବଲ ଆଇଲା ଭିତରେ ଅସୁବିଧା ହେଉଛି ଏତିକେ ରାସ୍ତା ଭଲ ନାହିଁ ପରୁ ତିଆରି କରଲାଇଛେ ରାସ୍ତା ଆଶା ଯାଇବାକେ କିଛି ଭଲ ନାହିଁ ରାସ୍ତା କ'ଣ ଲୋକ ଗାଇସେ କାଲ ଖାଲ ହେଲା ଅଛେ କ'ଣ ଲୋକ ଡେଫ ଡେଫ ହେଲା ଅଛେ କ'ଣ ଲୋକ ପାଣି ମାରିଲେ ମାଡେକ କାଲେଇଛେ ନିମ୍ନମାନର କାମ ପାଇଁ ବର୍ଷେ ନ ପୂରୁଣୁରୁ ରାସ୍ତାର ହାଲ ବେହାଲ ହୋଇପଡ଼ିଛି ରାସ୍ତାର ଦୁରାବସ୍ଥା ପାଇଁ ବହୁ ଦୁର୍ଘଟଣା ମଧ୍ୟ ହେଉଛି ତେବେ ଏହି ସମୟରେ ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି ଏହାକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ନିର୍ବାହୀ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଅନ୍ୟପଟେ ରାସ୍ତାର ଏଭଳି ଅବସ୍ଥା ବିଷୟରେ ଅବଗତ ହେବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କହିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ ଏବେ ଯେମିତି ରାସ୍ତା ଅଛି ଏଠି ଆଉ ବାଇକ୍ ଖଣ୍ଡେ ବି ଯାଇପାରିଲା ଭଳିଆ ନୁହେଁ ରାସ୍ତା ତିଆରି ହେଲା ବେଳେ ବି ମୁଁ ଆପଣ ଯୋଉ ଆମର କଣ୍ଟ୍ରାକ୍ଟର ଭାଇ କାମ କରୁଥିଲେ ତାଙ୍କର ଯୋଉ ସୁପରଭାଇଜର ବନ୍ଧୁମାନେ ଥିଲେ ତାଙ୍କୁ ବି ମୁଁ କହିଲି ବାବୁରେ ଏଇଟା ଏତେ ଲେଖା ମାଟି କ'ଣ ଖାଲି ମାଟି ଗୁଡାକ ପକେଇ ଦଉଛ 3 ଫୁଟ ହାଇଟ୍ର ମାଟି ଏତେ ମାଟି ପକେଇଲେ ଏଇଟା ରହିବ କି ବର୍ଷା ଦିନେ ନବରଙ୍ଗପୁର ଦେଇକି ଯୋଉ ହେଡକ୍ୱାର୍ଟରକୁ ଯାଇଛି PWD ରାସ୍ତା ଖୁଣ୍ଟିଆ ଛକରୁ ବେଲଗାଁ ଡେଙ୍ଗା ଟୋଟାଗୁଡ଼ା ରାସ୍ତାକୁ ପିଚୁ ଆଦି ରାସ୍ତା ପିଚୁ କରୁଛି ସେଇଠି ମାଟି ରାସ୍ତା ଭଳିଆ ହେଇଯାଇଛି ଯୋଉ ଫୋର୍ ହ୍ୱିଲର ଯାକ ଯାଇଛି ସମ୍ପୂର୍ଣ୍ଣ ପିଚୁ ବାହାରିକି ତଳର ମାଟି ଦେଖାଯାଉଛି ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ସେ ନେବି ଏବଂ ଦେଖେଇବି ଏବଂ କ'ଣ ହେଇଛି ତାପରେ ସବିଶେଷ ତଥ୍ୟ ଆସିଲା ପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ରାସ୍ତା ବର୍ଷକ ଭିତରେ ପାଲଟିଲା ମରଣଚନ୍ତା ତେବେ ଦେଖିବାକୁ ବାକି ରହିଲା ରାସ୍ତାର ପୁନଃ ନିର୍ମାଣ କାମ କେବେ ହେଉଛି ଏବଂ ନିମ୍ନମାନର କାର୍ଯ୍ୟରେ ସମ୍ପୃକ୍ତ ଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନବରଙ୍ଗପୁରରୁ ସୁମିତ ଘଣ୍ଟମ ରିପୋର୍ଟ जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।